ବିଛଣାରେ ଜୀବନ କାଟୁଛି ଦଶ ବର୍ଷୀୟ ଭିନ୍ନକ୍ଷମ ହସିନା। କୋରାପୁଟ ଜିଲ୍ଲା କୋଟପାଡ ଏନ୍ଏସି ୱାର୍ଡ ନମ୍ବର 9 ବାରଦ୍ୱାରା ସାହିରେ ତାଙ୍କ ଘର। ଘରେ ବାପା ମା ଆଉ ହସିନାଙ୍କୁ ମିଶାଇ ତିନି ଝିଅ ଆଉ ଗୋଟିଏ ପୁଅ। ହସିନାଙ୍କ ବୟସ ମାତ୍ର 10 ବର୍ଷ। ଜନ୍ମରୁ ହିଁ ସେ ଭିନ୍ନକ୍ଷମ। ଶରୀରର 90% ଜନ୍ମରୁ କାମ କରୁନି। ସରକାରୀ ସହଯୋଗ କହିଲେ କେବଳ ମାସିକ 700 ଟଙ୍କା ଭିନ୍ନକ୍ଷମ ଭତ୍ତା ଦେଇ ସରକାର ଚୁପ୍ ବସିଯାଇଛନ୍ତି। ତାଙ୍କ ମାଆଙ୍କ କହିବା ଅନୁସାରେ ଗୋଟିଏ ହ୍ୱିଲ୍ ଚେୟାର ମିଳିଛି, କିନ୍ତୁ ସେହି ହ୍ୱିଲ୍ ଚେୟାର ବି ଠିକ୍ରେ ବ୍ୟବହାର ହୋଇପାରୁନି। ଇଏ ଖାଇ ତ ପାରୁନାହିଁ, ନିଜେ ଏକା ଖୁଆଇବା ପାଇଁ ପଡ଼ୁଛି, ଆଉ ଚାଲାବୁଲା କିଛି ନାହିଁ, ଖାଲି ଶୋଇ ଏକା ଥାଉଛି। ଆକୁ ଯେତେ ଅଛି ଆମେ ଯେତେ ପାରୁଛୁ ସେତେ ମେଡ଼ିକାଲ ଯାକ ଦେଖେଇଲୁଣି, ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ କି ଦୟାକରି କିଛି ଆମକୁ ସାହାଯ୍ୟ ମିଳିଥିଲେ ହେଇଥାନ୍ତା। ଆକୁ ପେନ୍ସନ୍ ହିଁ ଖାଲି ମିଳୁଛି 700 ଟଙ୍କା, ଆଉ ହ୍ୱିଲ୍ ଚେୟାର ଗୋଟେ ମିଳିଛି ଯେ ତାର କିଛି କାମ ନାହିଁ, ସେଠି ବସିପାରୁନାହିଁ, ସେ ଗୋଡ଼ ଲାଗିଯାଉଛି। ସେଇଟା ଗଭର୍ଣ୍ଣମେଣ୍ଟ ଟିକେ ଭଲଟା ଦେଇଥିଲେ ଭଲ ହେଇଥାନ୍ତା। ସେ ବସି ବି ପାରୁନାହିଁ କି କିଛି କରିପାରୁନାହିଁ, ଖାଲି ଶୋଇ ଏକା ଥିବ। ତାର ହାତ ଗୋଡ଼ ବିକଳ ଅଛି। ସରକାରକୁ ଅନୁରୋଧ କରୁଛୁ କି ରାଜ୍ୟ ସରକାରକୁ କି ତାହା ପାଇଁ କିଛି ସାହାଯ୍ୟ ସରକାର ଦେଇଛି ଓଡ଼ିଶା ସରକାର, ଯେ ହ୍ୱିଲ୍ ଚେୟାର ଆଉ 700 ଟଙ୍କା ତା ପେନ୍ସନ୍ ପାଉଛି, ଆଉ ହ୍ୱିଲ୍ ଚେୟାର ଦ୍ୱାରା ତାର ହାତ ଗୋଡ଼ କି କିଛି ବି ତାର ଚଳାଇ ପାରୁନାହିଁ ନା କିଛି ବି ନାହିଁ। ତାକୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ କି କିଛି ବି ତାକୁ ଏମିତିକି ତାର ଭବିଷ୍ୟତ ଚିକିତ୍ସା ଭଲ କରି ଏମିତି ହଉ। ଜନ୍ମରୁ ବିଛଣା ହିଁ ହସିନାଙ୍କ ପରିଚୟ କହିଲେ ଚଳେ। ଘର ବାହାରର ଦୁନିଆ କ'ଣ ସେ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି। ବାପା ମା ହସିନାର ଚିକିତ୍ସା ପାଇଁ ଚାହୁଁଥିଲେ ବି ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ହସିନାଙ୍କ ଚିକିତ୍ସା ବଡ଼ ମେଡିକାଲରେ କରିପାରୁନାହାନ୍ତି। ସେ ଛାନବେଳରୁ ବିକଳାଙ୍ଗ ଜନ୍ମରୁ 10 ବର୍ଷ ହେଇଗଲାଣି, ତାକୁ ସହାୟତା କିଛି ନାହିଁ, ଖାଲି ପେନ୍ସନ୍ ପଇସା 700 ମିଳୁଛି, ଆଉ ଘରେ ଶୋଇ ଏକା ଥିବ। ସିଏ ତାକୁ ସେବା କରିବା ଲାଗି ମୁଁ ଡ୍ୟୁଟି ବି ଛାଡ଼ିଦେଲି, ମୁଁ କଣ୍ଡକ୍ଟର କରୁଥିଲି, ଯାଇକି ଆସିଲେ 400-500 ମିଳୁ ଆସୁଥିଲା, ଏବେ ଫୁଟପାଥରେ ରହିକରି କାମ କରୁଛି। ସରକାର କିଛି ସାହାଯ୍ୟ କଲେ ଭଲ ହେଇଥାନ୍ତା। ସରକାରର କିଛି ସୁବିଧା ମିଳିନି, ଖାଲି ପେନ୍ସନ୍ ପଇସା ଦେଉଛନ୍ତି, ଝିଅର କାର୍ଡ଼ ଫାର୍ଡ଼ କି ଚାଉଳ କାର୍ଡ଼ ଫାର୍ଡ଼ କି ଦେଇନାହାନ୍ତି, ଖାଲି ହ୍ୟାଣ୍ଡିକ୍ୟାପ୍ ଝିଅର କାର୍ଡ଼ ଆକା ଦେଇଛନ୍ତି ଗୋଟେ। ହସିନାଙ୍କ ପିତାମାତା ଆମ ଅର୍ଗସ ମାଧ୍ୟମରେ ସେମାନଙ୍କ ଦୁଃଖ ପ୍ରକାଶ କରିଛନ୍ତି ଯେ ସରକାରଙ୍କଠାରୁ ଯଦି କିଛି ସୁବିଧା ମିଳନ୍ତା, ଅର୍ଥାତ୍ ଚିକିତ୍ସା ନିମନ୍ତେ ରାଜ୍ୟ ସରକାର ହାତ ବଢ଼ାଇଲେ ହସିନା ଭଲ ହୋଇ ଅନ୍ୟ ପିଲାମାନଙ୍କ ପରି ପାଠ ପଢ଼ିପାରିବେ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ। ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ପ୍ରଶାସନ କେବେ ପଦକ୍ଷେପ ନେଉଛି ଏବଂ ହସିନାର ଚିକିତ୍ସା ନିମନ୍ତେ ରାଜ୍ୟ ସରକାରଙ୍କଠାରୁ ସହଯୋଗ ମିଳୁଛି। କୋରାପୁଟ କୋଟପାଡ଼ରୁ ବ୍ରଜକିଶୋରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।